ସାଙ୍ଗ ମାନେ କହିଲେ ଦେଖି ଏଇଟା କେଉଁ ଜାଗା, ଏ ଜାଗାଟା ହେଉଛି, ଆପଣ ତ ଏମିତି ଅନୁମାନ କରିକି କହିପାରିବେନି, ତଥାପି ମୁଁ କହୁଛି ଇଏ ହେଉଛି ନୀଳାଦ୍ରି ବିହାର ଯେଉଁ ଅଛି ଆମର ବୁଦ୍ଧ ପାର୍କ, ବୁଦ୍ଧ ପାର୍କ ପୁରା ପାହାଡ଼ ଉପରକୁ ଯାଇକି ମୁଁ ଏ ସୁଟିଂଟା କରିଛି। ଦେଖନ୍ତୁ ସାଙ୍ଗମାନେ ଭୁବନେଶ୍ୱରଟା କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ, ଲୋକମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଦେଖନ୍ତୁ ଇଏ ସବୁ ଚନ୍ଦ୍ରଶେଖରପୁର ଏରିଆ କେତେ ସୁନ୍ଦର ଲାଗୁଛି, ଈଶାନେଶ୍ୱର ମନ୍ଦିର ବଢ଼ିଆ ଲାଗୁଛି ନା ସାଙ୍ଗମାନେ, ତାହେଲେ ଗୋଟେ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା ଭିଡ଼ିଓଟା, ଭଲ ଲାଗୁଛି ନା, ବଢ଼ିଆ ଜାଗା। ଆପଣମାନେ କେତେବେଳେ ଆସନ୍ତୁ ଦେଖିବେ, ବଢ଼ିଆ ମାନେ ପାହାଡ଼ ଉପରେ ଠିଆ ହେଇକି ଭୁବନେଶ୍ୱରଟା ଟୋଟାଲ ଦେଖାଯାଉଛି, ବଢ଼ିଆ ସୁନ୍ଦର ଲାଗୁଛି, ୱା।